ଏହି କାହାଣୀ ଏକ ପୁରୁଣା ଗାଈ ବିଷୟରେ, ଯାହାର ନାମ ଥିଲା ଗୁରି। ଗୁରି ଏକ ଛୋଟ ଗାଁରେ ରହୁଥିଲେ, ଯେଉଁଠାରେ ସେ ଏକ ପରିବାର ସହିତ ଦୀର୍ଘ ବର୍ଷ ଧରି ରହୁଥିଲେ। କାହାଣୀଟି ତାଙ୍କ ଜୀବନର ଶେଷରେ ତାଙ୍କର ସେବା, ବଳିଦାନ ଏବଂ ଚିକିତ୍ସା ପ୍ରତିଫଳିତ କରେ। ଗୁରି ଛୋଟ ଥିବାବେଳେ ତାଙ୍କୁ ଗ୍ରାମ ଚାଷୀ ରାମୁ ତାଙ୍କ ଘରକୁ ଆଣିଥିଲେ। ଗୁରି ଏକ ସୁନ୍ଦର ଏବଂ ସୁସ୍ଥ ବାଛୁରୀ ଥିଲା, ଆଖିରେ ଉଜ୍ଜ୍ୱଳ ଆଖି ଏବଂ ଧଳା ଦାଗ ଥିଲା। ରାମୁ ତାଙ୍କୁ ନିଜ ପିଲାମାନଙ୍କ ପରି ଲାଳନ ପାଳନ କରିଥିଲେ। ଗୁରି ସବୁଦିନ ପାଇଁ ରାମୁଙ୍କ ପରିବାରକୁ ଦୁଗ୍ଧ ଯୋଗାଇଲେ, ସେମାନଙ୍କ ପରିବାରରେ ସମୃଦ୍ଧ। ରାମୁ ଦୁଗ୍ଧରୁ ଘିଅ ବଟା ତିଆରି କରୁଥିଲେ, ଯାହା ପରିବାର ବଞ୍ଚୁଥିଲା। ରାମୁଙ୍କ ପରିବାର କେବଳ ଗୁରିଙ୍କ କ୍ଷୀରରେ ବଞ୍ଚୁଥିଲେ, ବରଂ ଏହାର ଗାଁରେ ବିସ୍ତାର କରିଥିଲା। ଗୁରି ଜୀବନର ଅଧିକାଂଶ ବର୍ଷ ନିଜ ପରିବାରର ସେବାରେ ଅତିବାହିତ କରିଥିଲେ। ସେ ସକାଳୁ ଉଠି କ୍ଷେତକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ରାମୁ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଘାସ ଏବଂ ଚାରା ଆଣିଥିଲେ। ପ୍ରତିଦିନ ସେ ଗୁରିଙ୍କୁ ସ୍ନାନ କରି ତାର ଛୁଆମାନଙ୍କଠାରୁ କ୍ଷୀର ପ୍ରକାଶ କରୁଥିଲେ। ଗୁରି ତାଙ୍କ ଜୀବନରେ କେବେ ଅଭିଯୋଗ କରିନଥିଲେ। ସେ ପ୍ରତ୍ୟେକ ଋତୁରେ ସମ୍ମୁଖୀନ ହୋଇଥିଲେ, ଶୀତ ଋତୁ, ଗ୍ରୀଷ୍ମ ଋତୁ ଏବଂ ବର୍ଷା ଋତୁ, କିନ୍ତୁ ସେ ସର୍ବଦା ରାମୁଙ୍କ ପରିବାର ପ୍ରତି ବିଶ୍ୱସ୍ତ ରହିଲେ। ଏବଂ ସମୟକ୍ରମେ ଗୁରି ବୃଦ୍ଧ ହେବାକୁ ଲାଗିଲେ। ତାଙ୍କ ଆଖିରେ ଉଜ୍ଜ୍ୱଳତା କମିବାକୁ ଲାଗିଲା ଏବଂ ତାଙ୍କ କ୍ଷୀର ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ପୂର୍ବରୁ ସେ ପ୍ରତିଦିନ ବାଲ୍ଟି ଫୁଲ କ୍ଷୀର ଦେଉଥିଲେ, ଏବେ ସେ 1.5 ଲିଟର କ୍ଷୀର ବାହାର କରିପାରିବେ ନାହିଁ। ତାର ଶରୀର ଆଉ ପୂର୍ବ ଭଳି ଶକ୍ତି ନଥିଲା ଏବଂ ସେ ଦୁର୍ବଳ ହୋଇଗଲା। ପୂର୍ବରୁ ଗୁରିଙ୍କୁ ପରିବାରର ଏକ ଅଂଶ ଭାବରେ ବିବେଚନା କରୁଥିବା ରାମୁଙ୍କ ପରିବାର ବର୍ତ୍ତମାନ ତାଙ୍କ ପ୍ରତି ଉଦାସୀନ ହୋଇପଡ଼ିଛନ୍ତି। ଗୁରି ଅନୁଭବ କଲେ ଯେ ସେ ପୂର୍ବ ପରି ଆଉ କ୍ଷୀର ଦେଇ ପାରୁନାହାନ୍ତି। ତାଙ୍କ ଅବସ୍ଥା ଦେଖି ରାମୁ ମଧ୍ୟ ଚିନ୍ତିତ ହେବାକୁ ଲାଗିଲେ, କାରଣ ବର୍ତ୍ତମାନ ସେ ତାଙ୍କୁ ପୂର୍ବ ପରି ଖାଇବାକୁ ଦେଇ ପାରୁନାହାନ୍ତି। ଦିନେ ରାମୁ ଗାଁର ଅନ୍ୟ ଚାଷୀଙ୍କ ସହ କଥାବାର୍ତ୍ତା କରି ତାଙ୍କର ସମସ୍ୟା ବିଷୟରେ କହିଥିଲେ। ଗ୍ରାମବାସୀ ରାମୁଙ୍କୁ ଏକ ଗୋରୁ ବିକ୍ରୟ ମେଳାରେ ଗୁରିକୁ ବିକ୍ରୟ କରିବାକୁ ପରାମର୍ଶ ଦେଇଥିଲେ, ଯାହା ସେ ଅନ୍ୟ କିଛି ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବେ। କିନ୍ତୁ ରାମୁଙ୍କ ହୃଦୟ ଏହି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ନଥିଲା, କାରଣ ଗୁରି ତାଙ୍କର ବହୁତ ସେବା କରିଥିଲେ। ତଥାପି କିଛି ଦିନ ପରେ ରାମୁ ଗୁରିକୁ ବିକ୍ରୟ କରିବାକୁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ସେ ଭାବିଲେ, ପୁରୁଣା ଗାଈକୁ ରଖିବାରେ କୌଣସି ଲାଭ ହେବ ନାହିଁ, କାରଣ ଏହା ଆଉ କ୍ଷୀର ଦବ ନାହିଁ। ସେ ଏହାକୁ ମେଳାକୁ ନେଇଗଲେ, କିନ୍ତୁ ସେଠାରେ କେହି ଏହାକୁ କିଣିବାକୁ ଆଗ୍ରହ ଦେଖାଇଲେ ନାହିଁ। ଗୁରି ବର୍ତ୍ତମାନ ବହୁତ ଦୁର୍ବଳ ଥିଲେ ଏବଂ ତାଙ୍କୁ ଦେଖି କେହି ତାଙ୍କୁ କିଣିବାକୁ ପ୍ରସ୍ତୁତ ନଥିଲେ। ଏଥିରେ ନିରାଶ ହୋଇ ରାମୁ ତାଙ୍କୁ ଗାଁକୁ ଆଣିଥିଲେ। କୌଣସି ଉପଯୁକ୍ତ ଯତ୍ନ କରିଲେ ନାହିଁ। ଗୁରି ସେଠାରେ ଦିନରାତି ବିତାଇବା ଆରମ୍ଭ କଲା। ସେ ଧୀରେ ଧୀରେ ଆହୁରି ଦୁର୍ବଳ ହୋଇଗଲେ, କାରଣ ସେ ଉପଯୁକ୍ତ ଖାଦ୍ୟ ଏବଂ ଜଳ ପାଇପାରିଲେ ନାହିଁ। ତା ଦେହ ଶୁଖିବାକୁ ଲାଗିଲା ଏବଂ ସେ ମରିଯିବା ଆଡ଼କୁ ଗଲା। ଦିନେ ଗାଁକୁ ଜଣେ ବାବାଜୀ ଆସିଲେ। ସେ ଗ୍ରାମବାସୀଙ୍କ ଠାରୁ ଖାଦ୍ୟ ଓ ପାଣି ମାଗିଥିଲେ। ବାବାଜୀ ରାମୁଙ୍କ ଘରେ ପହଞ୍ଚିବା ପରେ ସେ ଗୁରିଙ୍କୁ ଦେଖିଲେ, ଯିଏ ଅତ୍ୟନ୍ତ ଦୟାଳୁ ଅବସ୍ଥାରେ ଥିଲେ। ବାବାଜୀ ରାମୁଙ୍କୁ ପଚାରିଲେ, ଏହା କାହାର ଗାଈ? ରାମୁ ଲଜ୍ଜାଜନକ ଉତ୍ତର ଦେଇ କହିଲେ, ଏହା ମୋର, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧ ହୋଇଗଲାଣି ଏବଂ ମୋ ପାଇଁ କିଛି ଲାଭ ହେଉନି। ବାବାଜୀ ରାମୁଙ୍କୁ ଗମ୍ଭୀରତାର ସହ ଦେଖିଲେ ଏବଂ କହିଲେ, ଏହି ଗାଈ ଆପଣଙ୍କ ପାଇଁ କିଛି ଲାଭ ହୋଇନାହିଁ, କିନ୍ତୁ ଏହା ଆପଣଙ୍କ ଜୀବନର ଆଧାର ହୋଇସାରିଛି। ଏହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବର୍ଷ ବର୍ଷ ଧରି ବଞ୍ଚାଇ ରଖିଛି। ତାଙ୍କର ଶେଷ ଦିନରେ ତାଙ୍କର ଯତ୍ନ ନେବା ତୁମର ଦାୟିତ୍ୱ ନୁହେଁ କି? ରାମୁ ବାବାଜୀଙ୍କ କଥା ଶୁଣି ଗଭୀର ଲଜ୍ଜିତ ଅନୁଭବ କଲେ। ସେ ଅନୁଭବ କଲେ ଯେ ସେ ତାଙ୍କ ଗାଈ ପ୍ରତି ନିଜର ଦାୟିତ୍ୱ ପୂରଣ କରିବା ଉଚିତ। ସେ ସଙ୍ଗେ ସଙ୍ଗେ ଗୁରି ପାଖକୁ ଗଲେ, ତାଙ୍କୁ ସ୍ନେହପୂର୍ଣ୍ଣ ଭାବରେ ଯତ୍ନ ନେଲେ ଏବଂ ତାଙ୍କୁ ଉଠାଇ ଘରକୁ ଆଣିଲେ। ସେ ପୁଣି ଗୁରି ପାଇଁ ସ୍ୱତନ୍ତ୍ର ଖାଦ୍ୟ ଏବଂ ଜଳର ବ୍ୟବସ୍ଥା କରି ତାଙ୍କୁ ସେବା କରିବା ଆରମ୍ଭ କଲେ। ରାମୁଙ୍କ ପରିବାର ମଧ୍ୟ ଗୁରିଙ୍କର ଯତ୍ନ ନେବା ଆରମ୍ଭ କଲେ। ସେ ତାଙ୍କ ଶେଷ ଦିନରେ ତାଙ୍କୁ ଅପାର ପ୍ରେମ ଏବଂ ଯତ୍ନ ଦେଇଥିଲେ। ରାମୁ ବର୍ତ୍ତମାନ ହୃଦୟଙ୍ଗମ କରିଛନ୍ତି ଯେ ଗୁରି ତାଙ୍କ ଜୀବନରେ ତାଙ୍କ ପାଇଁ କଣ କରିଛନ୍ତି। ସେ ତାଙ୍କର କାର୍ଯ୍ୟକଳାପରୁ ଅନୁତାପ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ କରିପାରୁ ନଥିଲେ ମଧ୍ୟ ସେ ଗୁରିଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବେ। ଜୀବନର ଅଧିକାଂଶ ସମୟ ରାମୁ ଏବଂ ତାଙ୍କ ପରିବାରର ସେବାରେ ଅତିବାହିତ କରିଥିବା ଗୁରି ବର୍ତ୍ତମାନ ଶେଷ ଦିନରେ ତାଙ୍କ ପରିବାରଠାରୁ ପାଇଥିବା ପ୍ରେମ ଏବଂ ଯତ୍ନର ମଜା ନେବାକୁ ଲାଗିଲେ। କିଛି ସମୟ ପରେ ଗୁରି ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କଲେ।